ଚର୍ଚ୍ଚାରେ ବାଗେଶ୍ୱର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ରାଜନୀତିକୁ ନେଇ ବଡ଼ ବୟାନ ଦେଲେ। ବାବା କହିଲେ କେଉଁ ଦଳକୁ ସେ ସପୋର୍ଟ କରନ୍ତି। ବାଗେଶ୍ୱର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ନିଜର ସାଧୁ ବାଣୀକୁ ନେଇ ଖୁବ୍ ଚର୍ଚ୍ଚାରେ, କିନ୍ତୁ ଏଥର ଚର୍ଚ୍ଚା ବାବାଙ୍କ ରାଜନୀତିକୁ ନେଇ। ତେବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବାବା କ'ଣ ରାଜନୀତିରେ ଏଣ୍ଟ୍ରି କରିବେ? ଆଜ୍ଞା ନା, ବାବା ତ ରାଜନୀତିରେ ଏଣ୍ଟ୍ରି କରିବେ କି ନାହିଁ ତାହା ଆମକୁ ଜଣାନାହିଁ। ହେଲେ ରାଜନୀତିକୁ ନେଇ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଏବେ ଚର୍ଚ୍ଚା, କାରଣ ବାବା କହିଛନ୍ତି ସେ କେଉଁ ଦଳକୁ ସପୋର୍ଟ କରୁଛନ୍ତି। ରାଜସ୍ଥାନ ଅଲୱାରକୁ ପ୍ରବଚନ ଦେବାକୁ ଆସିଥିବା ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି ସେ କୌଣସି ଦଳର ନୁହନ୍ତି ଏବଂ ଉଭୟ କଂଗ୍ରେସ ଓ ବିଜେପି ତାଙ୍କ ପାଇଁ ସମାନ। ଧୀରେନ୍ଦ୍ର ଶାସ୍ତ୍ରୀ ଆହୁରି କହିଛନ୍ତି କେବଳ ଦୁଇ ଦଳ ନୁହେଁ, ସବୁ ଦଳର ଲୋକ ତାଙ୍କ ଶିଷ୍ୟ ଏବଂ ସେ କେବେ ବି ଗୋଟିଏ ଦଳକୁ ଗୁରୁତ୍ୱ ଦିଅନ୍ତିନି। ଆହୁରି ମଧ୍ୟ ବାବା କହିଛନ୍ତି ସାଧୁ କୌଣସି ଦଳର ନୁହନ୍ତି, ଯେପରି ସୂର୍ଯ୍ୟ ଓ ଚନ୍ଦ୍ର କୌଣସି ଦଳର ନୁହନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ ତାଙ୍କ ଦଳ ବଜରଙ୍ଗ ବାଲିଙ୍କ ଦଳ ଏବଂ ତାଙ୍କ ଦଳର ନିର୍ବାଚନ ଚିହ୍ନ ଗଦା। ଏହା ସହ ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି ଭାରତ ଏକ ହିନ୍ଦୁ ରାଷ୍ଟ୍ର, ଏହାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ଆବଶ୍ୟକତା ରହିଛି। ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ଧର୍ମ ସହ ଜଡ଼ିତ ପ୍ରସଙ୍ଗ ଉଠାଇଛନ୍ତି। ଲକ୍ଷ ଲକ୍ଷ ଲୋକ ତାଙ୍କୁ ଫଲୋ କରନ୍ତି, କେବଳ ଦେଶରେ ନୁହେଁ ବିଦେଶରେ ବି ତାଙ୍କର ଅନୁଗାମୀ ଅଛନ୍ତି। ଏପରିକି ଲଣ୍ଡନରେ ମଧ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ଦରବାର ଲଗାଇଛନ୍ତି। ଏହା ପୂର୍ବରୁ ମଧ୍ୟ ବାବା ଅନେକ ଥର ନିଜର ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ। ତେବେ ବାବା ବିବାହ କରିବେ କି ନାହିଁ ତାହା ପ୍ରଶ୍ନ ଘରରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।